ଗୋଳିଆ ମାଛ ଦେଇଛି ବଞ୍ଚିବାର ରାହା। ମହାମାରୀରେ ପାଲଟିଛି ଜୀବିକାର ଆଶ୍ରା। ବେକରେ ଝୁଲୁଛି ଛୋଟ ଛୋଟ ଝୁଡ଼ି। ରାତି ପାହିଲେ ମାଛ ଧରିବାକୁ ଧାଡ଼ିରେ ବାହାରି ପଡ଼ନ୍ତି ମହିଳା। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାର୍ଲାଖେ ମୁଣ୍ଡିର। ଗୋଳିଆ ପାଣିରେ ପଶି ମାଛ ଖୋଜୁଛନ୍ତି ମହିଳା। ସହରର ଗଳି କନ୍ଦି ଯେଉଁଠି ଏଭଳି କାଦୁଅ ପଙ୍କ ପୋଖରୀ ରହିଛି ସେଠାରେ ପହଞ୍ଚି ଯାଆନ୍ତି ବାକିଟି ସାହିର ମହିଳା ମତ୍ସ୍ୟଜୀବୀ। ଆଉ ପୋଖରୀରେ ପଶି ଦଳ ସଫା କରିବାରେ ଲାଗି ପଡ଼ନ୍ତି। ଆଉ ତାପରେ ପାଣିରେ ଖୋଜା ଚାଲେ ମାଛ। ଏହି ମାଛ ବିକ୍ରି କରି ଦୈନିକ 50 ରୁ 60 ଟଙ୍କା ରୋଜଗାର କରିପାରନ୍ତି। ଅନ୍ଧାରରୁ ଉଠୁଛୁ ବାବୁ, ରାନ୍ଧିବ ଖରୁ ସବୁ ଅନ୍ଧାର 6 ଆସିବୁ, 10 ପର୍ଯ୍ୟନ୍ତ ମାଛ ଧରିବା ଖାଇବୁ। ଆହୁରି ଏତିକି ଏତିକି ନେଲେ ଆହୁରି ରଖିକିରି 50-60 ଆଉ ସଞ୍ଜଲେ ଆସିକିରି ଆହୁରି ଦିନ ଯାକ ସଞ୍ଜଲେ 6 ଯାକ ଆହୁରି ମାଛ ଧରିବୁ। ସେ ନାଳା ରାକା ମାଛ ଧରିକିରି ସେଇଟା ନେଇକିରି ବାତ୍ୟା କରିବା ରାକା ବିକିକିରି ଦ୍ୱିତୀୟ ଦିନରେ ବିକିକିରି ବାତ୍ୟା କରିବାର କଷ୍ଟ ବାବୁ। କାଞ୍ଚ କପରା ସାପ ଏଇଟା ସବୁ ଯେଉଁଟା ଗଡ଼କୁ ସୁଟି ଦେଲେ ଆମେ ସେ ସାପଟାକୁ ଗୁଣ୍ଟେଇକିରି ବାହାରିଯିବୁ। କଷ୍ଟ ଲାଗୁଛି ବାବୁ, ଆଉ କିସ କରିବା, ଭଗବାନ ଦେବାଟା ସେଇଟା ଥାଇରାକା ଆମ ଜନ୍ମେଇଛି ପୁରା। ସାପ ବେଲେ ସାପ ଡରି ଯାଉଛ, କିସ କର ଡରିକିରି ଏକା ଡାପରାଲି ସବୁ ପଡ଼ିବୁ, ନହେଲେ ଭିତରେ ରହିବୁ ସେମିତିକ ପାଣି ବିଞ୍ଚିକିରି ସେମିତି ହାତ ସାଙ୍ଗରେ ଏକା ଧରିବୁ। ସାନ ସାନ ଗୋଡ଼ିସ ଜାଇଲ କେରାଣ୍ଡି ମିଳିଲେ କୋଦିନ 50-60 ମିଳିବ ସେ ଥାଇ ସାଙ୍ଗରେ ଆମ ବଞ୍ଚିଛୁ। କରୋନା କଟକଣା ପାଇଁ ରୋଜଗାର ନଥିବାରୁ ବହୁ ଦୁର୍ଦ୍ଦିନରେ ଦିନ କାଟୁଥିଲେ ଏହି ମତ୍ସ୍ୟଜୀବୀ। ଏମିତିରେ ଜୀବନକୁ ବିପଦରେ ପକାଇ ଗହୀର ପାଣିରେ ମାଛ ଖୋଜୁଛନ୍ତି। ଏଥିପାଇଁ ଅପରିଷ୍କାର ପାଣିରେ ପଶି ବିଭିନ୍ନ ଚର୍ମ ରୋଗରେ ପଡ଼ିଥାନ୍ତି, ଏପରିକି ସାପ ଜୋକର ମଧ୍ୟ ଭୟ ରହିଛି। ହେଲେ ପେଟ ପାଇଁ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ କଟୁଛି ବୋଇଲେ ଅକିସ୍ କରିବା, ଘର ସବୁ ଦେନେ ବାହାର ସବୁ ଦେନେ, ଧନ କିଛି ନାହିଁ କି ସେଇଟା କାଢ଼ିକି ଖାଇବା କାଦର ଖୋଜୁଛି ଅକିସ୍ କରି। ମୋର ତ ଯିବା ନାହିଁ ତ, କେମିତି କଷ୍ଟ ପାଡ଼ିକି ଖାଇବାର ବୋଲି କରିବା କାହିଁ ଏନାରର ଗୋଡ଼ର ଏମିତି ଧରିକି କେଜି 2 କେ 50 ମିଳିଲେ ଗୋଟେ ବେଲା ଖାଉଛି, ଗୋଟେ ବେଲା ଶୋଉଛି, ଏମିତି 60-50 ଟଙ୍କାର ଏକା ଫ୍ୟାମିଲି ମେଣ୍ଟେନ୍ କରୁଛି। ମତ୍ସ୍ୟଜୀବୀମାନେ ଦୁଃଖ କଷ୍ଟରେ ଜୀବନ ଧାରଣ କରୁଛନ୍ତି, ହେଲେ ପ୍ରଶାସନ କି ସରକାର କାହାର ବି ନଜର ପଡ଼ିନି ଏମାନଙ୍କ ଉପରେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।